ତ ଷ୍ଟୁଡେଣ୍ଟସ୍, ଏ ପାର୍ଟରେ ଆମେ ଦେଖିବା ରାସାୟନିକ ସମୀକରଣ କ'ଣ। ମୁଁ ଫାଷ୍ଟ ପାର୍ଟରେ ଡିଟେଲ୍ସରେ ବୁଝେଇଥିଲି ରାସାୟନିକ ପ୍ରତିକ୍ରିୟା ମାନେ କ'ଣ ଏବଂ ରାସାୟନିକ ସମୀକରଣ ମାନେ କ'ଣ। ଫିର୍ ବି ଆଜି ମୁଁ ଆଉ ଥରେ ରିଭାଇଜ୍ କରିଦେଉଛି ରାସାୟନିକ ସମୀକରଣ କ'ଣ। ତେଣୁ ଆମେ ୟାକୁ ଦୁଇଟା ୱାର୍ଡ଼ କରିବା, ଗୋଟେ ହେଲା ରାସାୟନିକ, ରାସାୟନିକ, ଆଉ ଗୋଟେ ହେଉଛି ସମୀକରଣ। ତେଣୁ ଏ ଦୁଇଟାକୁ ଆଗେ ଭଲ ଭାବରେ ବୁଝିବା, ଏ ଦୁଇଟି ଶବ୍ଦର ଅର୍ଥ କ'ଣ। ତାପରେ ଆମେ ଯିବା ଆମର ବହି ଉପରକୁ। ତେଣୁ ଆମେ ଦେଖିବା ରାସାୟନିକ କିଏ ହୋଇଥାନ୍ତି। ମୌଳିକ ହୋଇପାରନ୍ତି। ରାସାୟନିକ ଆମର କିଏ ହୁଅନ୍ତି? ମୌଳିକ, କିମ୍ବା ଆଉ କିଏ ହୁଅନ୍ତି? ଯୌଗିକ। ତ ମୌଳିକ ଆଉ ଗୋଟେ କହିଲେ ଯୌଗିକ। ମୌଳିକ ସବୁ କିଏ ଅଛନ୍ତି? ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ଏଟସେଟ୍ରା। ଯୌଗିକ ସବୁ କିଏ ଅଛନ୍ତି? ଏଇ ମୌଳିକମାନଙ୍କୁ ନେଇକି ଗଠିତ ହୋଇଥାନ୍ତି ଏମାନେ। ଯେମିତିକି ମୁଁ କହିଲି ୱାଟର, H2O, NaCl, ଖାଇବା ଲୁଣ। ଆଉ ସେମିତି ଆମେ କହିପାରିବା କାର୍ବନ ଡାଇଅକ୍ସାଇଡ୍, ଏଟସେଟ୍ରା। ତ ଏଠି ଆମେ ଜାଣିଗଲେ ରାସାୟନିକର ମାନେ କ'ଣ, ଯାହାକୁ ଆମେ ପୂର୍ବରୁ ଡିସ୍କସ୍ ବି କରିଥିଲେ। ତେଣୁ ତୁମେ ଫାଷ୍ଟ ପାର୍ଟକୁ ଭଲ ଭାବରେ ଦେଖିନିଅ, ସବୁ ପାର୍ଟ ଗୁଡ଼ିକୁ ଦେଖ, ତୁମେ ବୁଝିପାରିବ କ'ଣ ପଢ଼ା ହେଉଛି ବୋଲି। ସମୀକରଣ କଥା ଆମେ କହିଥିଲେ। ଆମେ ଫାଷ୍ଟ ନର୍ମାଲି ଆମେ ଜାଣିବା ସମୀକରଣ ମାନେ କ'ଣ, ତାପରେ ଆମେ ଆମର ସାଇନ୍ସ ଉପରକୁ ଆସିବା। ତେଣୁ ସମୀକରଣ ମାନେ କ'ଣ? ସମାନତା, ଦୁଇଟି ରାଶିର ସମାନତା। ତ ଦୁଇଟି ରାଶି ଦୁଇଟି ସଂଖ୍ୟା ହେଇପାରେ କିମ୍ବା ଯେକୌଣସି ଦୁଇଟି ରାଶି ହେଇପାରେ। ତାହେଲେ ଦୁଇଟି ସଂଖ୍ୟା ବା ଦୁଇଟି ରାଶିର ସମାନତାକୁ ସମୀକରଣ କୁହାଯାଏ। ଯେମିତିକି ଆମେ କହିଥିଲେ 4x plus 7 is equals to 28, ଇଏ ଗୋଟିଏ ସମୀକରଣ। ଦେଖ, ଦୁଇଟା ରାଶି ଅଛି, ଏପଟେ ସମାନତା ଅଛି, ତେଣୁ ଆକୁ ଆମେ କହିଲେ ସମୀକରଣ। କିନ୍ତୁ ଆମେ ରାସାୟନିକ ସମୀକରଣ କଥା ପଢ଼ୁଛେ, ତାହେଲେ ଏଠି ଏଇ ଟାଇପ୍ର କିଛି ଲେଖା ହେବ, Na plus Cl gives rise to NaCl। ତାହେଲେ ଏଇ ଟାଇପ୍ର ଆମେ କହିବାକୁ ରାସାୟନିକ ସମୀକରଣ। କିନ୍ତୁ ଆମେ ଏ ବିଷୟରେ ଭଲ ଭାବରେ ଆଲୋଚନା କରିବା। ନିଶ୍ଚିନ୍ତ ରୂପେ ମୁଁ ଏଥିରେ କିଛି ମିଷ୍ଟେକ୍ କରିଛି, କିନ୍ତୁ ଆମେ ୟାକୁ ଭଲ ଭାବରେ ଆଲୋଚନା କରିକି ବୁଝିବା କ'ଣ ଏଥିରେ ଅଛି। ପିଲା, ଆମେ ଫାଷ୍ଟ ଏକ୍ସପେରିମେଣ୍ଟ ଗୋଟେ କରିଥିଲେ, ଯେଉଁଟାକି ମୋଷ୍ଟ ପପୁଲାର ଏକ୍ସପେରିମେଣ୍ଟ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ର ଏକ୍ସପେରିମେଣ୍ଟଟି ଆମର ଥିଲା। ଆମେ ତାରି ବିଷୟରେ କଥା ହେବା। ଆଚ୍ଛା ପିଲା, କହିଲ, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍କୁ ଅକ୍ସିଜେନ୍ର ଉପସ୍ଥିତିରେ ମୁଁ ଯେତେବେଳେ ଦହନ କରିଥିଲି, ଜାଳିଥିଲି, ସେତେବେଳେ ଆମକୁ ପାଉଡରୀ ସବଷ୍ଟାନ୍ସ ମିଳିଥିଲା। ପାଉଡରୀ ମାନେ ହେଉଛି ଚୂର୍ଣ୍ଣ ଆକାରର କିଛି ପଦାର୍ଥ ମିଳିଥିଲା, ଯାହାକୁ ଆମେ କହୁଥିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତେଣୁ ତୁମେ ଏକ୍ସପେରିମେଣ୍ଟ ପାର୍ଟଟିକୁ ଭଲ ଭାବରେ ଦେଖିନିଅ। ତେଣୁ ଆମେ ଏତେ କଥା କହୁଥିଲେ, ତାକୁ ଟିକେ ସର୍ଟ କରିକି କହିବା। ସର୍ଟରେ ମୁଁ ଲେଖିପାରିବି ପିଲା, ମ୍ୟାଗ୍ନେସିୟମ୍ ନେଇଥିଲି କ'ଣ? ମ୍ୟାଗ୍ନେସିୟମ୍। ତାହେଲେ ମୁଁ ଏଠି ଲେଖିପାରିବି magnesium plus oxygen, oxygen gives rise to magnesium oxide, magnesium oxide। ତାହେଲେ ଯେଉଁ ଏକ୍ସପେରିମେଣ୍ଟ ଆମେ କରିଥିଲେ, ସେ ଏକ୍ସପେରିମେଣ୍ଟକୁ ଆମେ ଛୋଟ ଆକୃତି କରିକି ଲେଖିପାରିବା। ସହଜରେ ଜାଣିବା ପାଇଁ ତାକୁ ଏହିପରି ଲେଖିପାରିବା। ଏହାକୁ ରାସାୟନିକ ସମୀକରଣ କୁହାଯାଏ। ଏହାରି ନାଁ ଆମେ କହିବା, ଏହା ଆମର ରାସାୟନିକ ସମୀକରଣ ଅଟେ, ରାସାୟନିକ ସମୀକରଣ ଅଟେ, ସମୀକରଣ ଅଟେ, ସମୀକରଣ ଅଟେ। ତାହେଲେ ଆମେ ଦେଖିଦେଲେ ରାସାୟନିକ ସମୀକରଣ କ'ଣ। ତାମାନେ ଯାହା ବି ଆମେ ଆଲୋଚନା କରିଥିଲେ, ତାକୁ ଛୋଟ ଆକୃତିର, କ୍ଷୁଦ୍ର ବା ସଂକ୍ଷିପ୍ତ ଆକୃତିର କରି ଲେଖିବାକୁ ତାକୁ ରାସାୟନିକ ସମୀକରଣ କୁହାଯାଏ। ତାହେଲେ ଦେଖିଲ, ଏଥିରେ ଏପଟରେ ଗୋଟେ ସାଇଡ୍ ଅଛି, ଏପଟରେ ବି ଗୋଟେ ସାଇଡ୍ ଅଛି। ତାହେଲେ ଏ ଯେଉଁ ସାଇଡ୍ଟା ଅଛି, ଏ ଯେଉଁ ବାମ ପାର୍ଶ୍ୱଟି ଅଛି, ଆମେ ଆକୁ କହିବା ପ୍ରତିକାରକ, ପ୍ରତିକାରକ। ଦକ୍ଷିଣ ପଟରେ ଯେଉଁ ଅଛି, ଆମେ ଆକୁ କହିବା ଉତ୍ପାଦ। ଆଉ ନାଁ ଆସିବ ଆମର ଉତ୍ପାଦ। ତାହେଲେ ଗୋଟିଏ ଆମେ ଦେଖିଲେ ପ୍ରତିକାରକ, ଆଉ ଗୋଟେ ଦେଖିଲେ ଉତ୍ପାଦ। ଏଇ ଯେଉଁ ତୀର ଚିହ୍ନଟି ଅଛି, ଏହା ବାମରୁ ଦକ୍ଷିଣ ଆଡ଼କୁ ଦର୍ଶାଇଥାଏ। ଏହାର ମାନେ ଯେଉଁ ଦୁଇଟି ଜିନିଷ ମିଶିଲା ପରେ ବା ଯେଉଁ ଦୁଇଟି ଜିନିଷ ପ୍ରତିକ୍ରିୟା କରିବା ପରେ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ଇଏ ସେଇ ଦିଗ ଆଡ଼କୁ ରହିଥାଏ। ତାମାନେ ନୂତନ ପଦାର୍ଥ ଯାହା ସୃଷ୍ଟି ହେବ, ଇଏ ସେଇ ଆଡ଼କୁ ରହିଥିବ। ଆକୁ ଇଂଲିଶରେ ଆମେ ପଢ଼ୁଛେ gives rise to, gives rise to, G I V S, gives rise to ଯାହା ଅଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଉ ବା ପ୍ରଡକ୍ଟର ନେମ୍ ବା ଆମେ କହୁଛେ ଉତ୍ପାଦର ନାମ କହିବା। ଦେଖ ପିଲା, ପ୍ରତିକାରକୁ ଇଂଲିଶରେ କୁହନ୍ତି ରିଆକ୍ଟାଣ୍ଟ, ଉତ୍ପାଦକୁ ଇଂଲିଶରେ କୁହନ୍ତି ପ୍ରଡକ୍ଟ। ତ ବେଳେବେଳେ ମୁଁ ଆକୁ ୟୁଜ୍ କରିପାରେ, ଗୋଟେ ରିଆକ୍ଟାଣ୍ଟ କହିପାରେ, ଗୋଟେ ପ୍ରଡକ୍ଟ କହିପାରେ। ଆଉ ଏ ଯେଉଁ ତୀର ଚିହ୍ନ ହେଲା, ଆକୁ ଆମେ କହିବା ଗିଭ୍ସ ରେଜ୍ ଟୁ। ଏକାଧିକ ପ୍ରତିକାରକ ଥିଲେ ଆମେ ତାହାକୁ ପ୍ଲସ୍ ସିମ୍ବଲ ସାହାଯ୍ୟରେ ଲେଖିବା। ଯଦି ଏକାଧିକ ଉତ୍ପାଦ ବି ମିଳନ୍ତି, ତେବେ ଆମେ ତାକୁ ପ୍ଲସ୍ ଚିହ୍ନ ସାହାଯ୍ୟରେ ଲେଖିପାରିବା। ତେଣୁ ଏବେ ଆମେ ଦେଖିବା ବହିରେ ଏ ବିଷୟରେ କ'ଣ ଲେଖା ହେଇଛି। ତେଣୁ ବହିକୁ ଟିକେ ଡିଟେଲ୍ସ ପଢ଼ିବା। ଦେଖ ପିଲା, କ'ଣ ଲେଖା ଅଛି ଏଠି? ତୁମ ପାଇଁ କାମ 1.1କୁ ଏଇଭଳି ଭାବରେ ବର୍ଣ୍ଣନା କରାଯାଇପାରିବ। କେଉଁଭଳି ଭାବରେ ଏଠି ଲେଖା ହେଇଛି ଦେଖ। ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ରେ ପରିଣତ ହୁଏ। ଏହା ମୁଁ କହିଥିଲି ତୁମକୁ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟାର ଏପରି ବର୍ଣ୍ଣନା ଅତି ଲମ୍ବା ହେଉଛି। ତେଣୁ ଦେଖିଲ, ଆମେ ଯଦି ଲେଖିବା ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ରେ ପରିଣତ ହୁଏ, ଏ ବହୁତ ଲମ୍ବା ହେଇଯାଉଛି। ତେଣୁ ଆକୁ ଆମେ ଛୋଟ କରିବା ପାଇଁ ଚାହିଁବା, କ୍ଷୁଦ୍ର ବା ସଂକ୍ଷିପ୍ତ କରିବା ପାଇଁ ଚାହିଁବା। ତେଣୁ ଏଠି ସେଇ କଥା କହୁଛି, ଏହାକୁ ଏକ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖାଯାଇପାରିବ। କିପରି ମୁଁ ଏଠି ବୁଝେଇଥିଲି। ଦେଖ, ଏଠି ଲେଖିଛି ସେଇ କଥା। ଏହା କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା। ତାମାନେ ଆମେ ଏ ଯେଉଁ ଲେଖିଥିଲେ, ଏ ଯେଉଁ ସମୀକରଣଟି ଲେଖିଥିଲେ, ଆକୁ ଆମେ କହିବା ଶବ୍ଦ ସମୀକରଣ, ଶବ୍ଦ ସମୀକରଣ। ତେଣୁ ଏଠି ସେ କଥା ଲେଖିଛି, ରାସାୟନିକ ପ୍ରକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା। ତାହେଲେ ଉପରୋକ୍ତ ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ ହେଉଛି magnesium plus oxygen gives rise to magnesium oxide। ତାହେଲେ ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ବାମ ପାର୍ଶ୍ୱରେ ଅଛି, ତେଣୁ ଆମେ ଆକୁ କହିବା ପ୍ରତିକାରକ। ଦକ୍ଷିଣ ପାର୍ଶ୍ୱରେ ଯାହା ମିଳିଲା, ତାକୁ ଆମେ କହିବା ଉତ୍ପାଦ। ଆଉ ତୀର ଚିହ୍ନ ସବୁବେଳେ ରାସାୟନିକ ପ୍ରତିକ୍ରିୟାର ଦିଗକୁ ଦର୍ଶାଇଥାଏ। ତାମାନେ ଯେଉଁ ଆଡ଼େ ଉତ୍ପାଦ ମିଳିଥାଏ, ତାହାରି ଆଡ଼କୁ ସେ ଦର୍ଶାଇଥାଏ। ତେଣୁ ଏଠି ଯେଉଁ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ଅଛି, ତାମାନେ ଏକରୁ ଅଧିକ ପ୍ରତିକାରକ ଅଛି, ସେଥିପାଇଁ ଆମେ ପ୍ଲସ୍ ଚିହ୍ନର ବ୍ୟବହାର କରିଛେ। ଯଦି ସେହିପରି ଭାବରେ ଆଉ କିଛି ମିଳିଥାନ୍ତା ଆମକୁ ଉତ୍ପାଦରେ, ତାହେଲେ ଆମେ ପ୍ଲସ୍ ଚିହ୍ନ ଦେଇକରି ଲେଖିଥାନ୍ତେ, ଯଦି କିଛି ବି ଆମକୁ ମିଳିଥାନ୍ତା। ତାହେଲେ ଆମେ ଜାଣିଗଲେ ପ୍ଲସ୍ ଚିହ୍ନ କିପରି ବ୍ୟବହାର କରାଯାଏ, ତୀର ଚିହ୍ନ କିପରି ବ୍ୟବହାର କରାଯାଏ, ଆଉ ପ୍ରତିକାରକ କାହାକୁ କୁହାଯାଏ, ଉତ୍ପାଦ କାହାକୁ କୁହାଯାଏ। ତାହେଲେ ଏଠି ଦେଖ, ରାସାୟନିକ ପ୍ରତିକ୍ରିୟା 1.1ରେ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍ର ରାସାୟନିକ ପରିବର୍ତ୍ତନ ଘଟିଛି। ତେଣୁ ଆମେ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ଯେଉଁ ପରୀକ୍ଷା କରିଥିଲେ, ସେଥିରେ ଆମେ ଦେଖିଥିଲେ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନରେ ରାସାୟନିକ ପରିବର୍ତ୍ତନ ଘଟିଛି। ସେଗୁଡ଼ିକ ହେଉଛି ପ୍ରତିକାରକ ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଯେଉଁ ନୂତନ ପଦାର୍ଥ ରୂପେ ଉତ୍ପନ୍ନ ହୋଇଛି, ସେଇଟି ହେଉଛି ଉତ୍ପାଦ। ତେଣୁ ମ୍ୟାଗ୍ନେସିୟମ୍ ଅକ୍ସିଜେନକୁ ଆମେ ପ୍ରତିକାରକ କହିବା, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍କୁ ଆମେ ଉତ୍ପାଦ ବୋଲି କହିବା। ଶବ୍ଦ ସମୀକରଣର ପ୍ରତିକାର ଗୁଡ଼ିକ ବାମ ପାର୍ଶ୍ୱରେ ଏବଂ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ଯେପରି ମୁଁ ତୁମକୁ କହିଥିଲି, ବାମ ପାର୍ଶ୍ୱରେ ଆମେ ପ୍ରତିକାରକୁ ଲେଖିବା ଏବଂ ଦକ୍ଷିଣ ପାର୍ଶ୍ୱରେ ଆମେ ଉତ୍ପାଦକୁ ଲେଖିବା। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ଆମର ଯେଉଁ ପ୍ରତିକାରକ ଅଛି ଆଉ ଉତ୍ପାଦ ଅଛି, ତା ମଧ୍ୟରେ ଆମର ତୀର ଚିହ୍ନ ଦିଆଯାଏ। ତୀରଟି ବାମରୁ ଡାହାଣକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟା ଦିଗ ନିର୍ଦ୍ଦେଶ କରେ। ତେଣୁ ଏ ପଏଣ୍ଟକୁ ଆମେ ଇମ୍ପୋର୍ଟାଣ୍ଟ ବୋଲି କହିପାରିବା କି ତୀର ଚିହ୍ନର ବ୍ୟବହାର କ'ଣ, ତୀର ଚିହ୍ନ କାହିଁକି ବ୍ୟବହାର କରାଯାଏ ବା ତୀର ଚିହ୍ନର ଉଦ୍ଦେଶ୍ୟ କ'ଣ, ତୀର ଚିହ୍ନ କ'ଣ ଦର୍ଶାଏ ଆମକୁ। ତୀର ଚିହ୍ନ ଆମକୁ ଦର୍ଶାଏ କି ରାସାୟନିକ ପ୍ରତିକ୍ରିୟାର ଦିଗ କେଉଁଆଡ଼େ ହେଉଛି। ତେଣୁ ଏହା ଥିଲା ଆମର ରାସାୟନିକ ସମୀକରଣର ଶବ୍ଦ ସମୀକରଣ କ'ଣ। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ସେହିଭଳି ଏକାଧିକ ଉତ୍ପାଦ ଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ତେଣୁ ଯୁକ୍ତ ଚିହ୍ନର ବ୍ୟବହାର ଆମେ ଜାଣିଲେ। ଅନେକ ପ୍ରତିକାରକ ଥିଲେ ଯୁକ୍ତ ଚିହ୍ନ ଦିଆଯିବ, ଅନେକ ଉତ୍ପାଦ ମଧ୍ୟ ମିଳିଲେ ଯୁକ୍ତ ଚିହ୍ନ ଦିଆହେଇକି ଲେଖାଯିବ। ତ ଏହିପରିକା ଆମେ ଜାଣିପାରିଲେ କି ରାସାୟନିକ ସମୀକରଣ କ'ଣ ଏବଂ ଶବ୍ଦ ସମୀକରଣ କ'ଣ। ଏହାପରେ ଆମେ ଦେଖିବା ରାସାୟନିକ ସମୀକରଣ ଲେଖିବା କିପରି ବା ତାର ଲେଖିବାର ପ୍ରଣାଳୀ କ'ଣ ଅଛି।